ତୃତୀୟ ସୁଭାଷ ରିଜର୍ଭ ବୋଷ ବାଟାଲିୟନରେ ଯିଏକି ସ୍ୱାଧୀନତା କହିଥିଲେ ଦିବସ ପାଳିତ। ମୋତେ ରକ୍ତ ଦିଅ। ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ କୋଭିଡ୍ ନିୟମ ପାଳନ କରାଯାଇ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସୁକିନ୍ଦା ନିକଟ ରଙ୍ଗିଟାଙ୍ଗଠାରେ ଅବସ୍ଥିତ ତୃତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନ ପରିସରରେ ଆୟୋଜିତ ଉତ୍ସବରେ ବାଟାଲିୟନ କମାଣ୍ଡାଣ୍ଟ କାହ୍ନୁଚରଣ ହସ୍ତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୋଭିଡ୍ କଟକଣା ଯୋଗୁଁ ବାଟାଲିୟନରେ 2ଟି କଣ୍ଟିଜେଣ୍ଟ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ। ସୁବେଦାର ଜ୍ଞାନରଞ୍ଜନ ରାଉତରାୟ ପରେଡ୍ ପରିଚାଳନା କରିଥିବା ବେଳେ ସୁବେଦାର ଜ୍ଞାନରଞ୍ଜନ ସହଯୋଗ କରିଥିଲେ। ଆଡଜୁଟାଣ୍ଟ ନୋବର କେରକଟା ଓ ସ୍ୱତନ୍ତ୍ର ଅଧିକାରୀ ସତ୍ୟନାରାୟଣ ମଲ୍ଲିକ ଓ ବ୍ୟାଣ୍ଡ ମେଜର ଶ୍ରୀକାନ୍ତ ସାମଲ କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ। ଡେପୁଟି କମାଣ୍ଡାଣ୍ଟ ବସନ୍ତ କୁମାର ରାୟ, ସୋମନାଥ ସେଠୀ ଓ ମନୋଜ କୁମାର ଦାସ, ସୁକିନ୍ଦା ଥାନା ଆଇଆଇସି ଶିବଚରଣ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।